ଘରେ ପୁଣି ନଜର ରଖିବୁ କୁଆଡେ ଯିବୁନି ହଁ ଏମିତି ଆନା ତ ଚାହିଁଛୁ କଣ ଦେଖ ତାର ବେଶୀ ନାଳ ପାଣି ଗାଡ଼ି କୋଉଠି ହେଲାଣି ଏ ତ ମଣିଷର ଗୋଟେ କାଠ ଆପଣ ମଠକୁ ଯାଉଛନ୍ତି ପିଲା ଆପଣ ଚାକିରି କରୁଛନ୍ତି ପାଠ ସାଠ ପଢୁଛନ୍ତି ମା ସାଙ୍ଗ ହେଇକି ପିଲା ଛୁଆ ସଚେତନ ନ କରିକି ମଠକୁ ପଳେଇବେ ମୋ ମା କାନ୍ଦିବେନି ବାହାନା ବେଳକୁ ଏ କାଲାଟାକୁ ଡାକିବା କହୁନି ଓ ଖାଇଟାକୁ ଧରି ଆଣିଚାଡୁ ସବାଳ ବାବୁ ତାହେଲେ ମଠକୁ ଯାଉନାହାନ୍ତି ଏ କମ୍ବଳ ଆଣିବାକୁ ଯାଉଛନ୍ତି ବାବୁ ଓଲେଇରେ ଏଇ ବର୍ଷ ଯୋଉ ଭଳିଆ ଖରା ହେଇଛି ଆଗକୁ ଶୀତ ଆସୁଛି ପ୍ରବଳ ଶୀତ ହବ ଓଲେଇରେ ମୋର ତ କମ୍ବଳ ଅଛି ଆପଣଙ୍କର କମ୍ବଳ ଅଛି ଆଉ ମାଙ୍କର କମ୍ବଳ ଅଛି ହେଲେ ସାପିର କମ୍ବଳ ନାହିଁ ତା ପାଇଁ କମ୍ବଳ କହିଲି ବସ୍ କାଲା କହୁଛି କାଲା କଣ କହିଲୁ ମତେ ତୁ ସାଲା କହିଲୁ ସାଲା କହିଲୁ ମୋ ବାବୁ ଅଛନ୍ତି ତାଙ୍କ ସାମ୍ନାରେ ମତେ ସାଲା କହିଲୁ ଅଭଦ୍ର ସେ ମତେ ସାଲା କହିଛି ମାନେ ମୁଁ ଜାଣିବିନି ଇଂଲିଶ ବୁଝି ଆରେ ମୂର୍ଖ ସେ ତତେ ସାଲା କହିନି ସେ ତତେ କାଲା ବୋଲି କହିଲା ବାବୁ ସେ କାଲା ବୋଲି କହିଲା ତଥାପି ବାବୁ ତାର ମନ ଖାଇବା ଦରକାର କାରଣ ସେ କି ବୋଲି କଥା ବାବୁ ନିଜେ ପଡି ନା ଗୁଣା ଦେବା ଆସେ ହଉ ହେଲା ତାର ଭୁଲ ହେଇଛି ଶୁଣ ଶୁଣ ମୁଁ ବାହାରକୁ ଯାଉଛି ତୁ ଘରେ ପୁଣି ନଜର ରଖିବୁ କୁଆଡେ ଯିବୁ ହେଲା କୁଆଡେ ଯିବୁ ବାବୁ ଆପଣ ଯାଆନ୍ତୁ ମୁଁ ଘର ଉପରେ ଠିକ ନଜର ରଖିଛି ବାବୁ ମା ଆଜି ଘରେ ନାହାନ୍ତି ଏଇ ଚାନ୍ସକୁ ମୁଁ ଅପେକ୍ଷା କରିଥିଲି ବାବୁ ମା କୋଉଦିନ ଘରକୁ ଯିବେ ସତରେ ଜଗିବା ପାଳିବାର ପଡିବ ହସିବେନି ଭିତରିଆ କଥା ଆଜି ଟିକେ ବସ କହକ ବାହାରିବ ବାବୁ ମା ଆଜି ଘରେ ନାହାନ୍ତି ଏକୁଟିଆ ତୁ ଆଉ ମୁଁ କିଛି ହେଇନି ଲୋ ଆଜି ହବ ଟେଷ୍ଟ ମୁଁ ତତେ ଟେଷ୍ଟ କରିବି ବାବୁ ମା ଘରେ କେହି ନାହାନ୍ତି ଏଇ ଉଚ୍ଚତାରେ ମୁଁ ତତେ ଟେଷ୍ଟ କରିବି ତତେ ତ ସବୁ ଶୁଭୁଛି ହେଲେ ବାବୁ କାଗରେ କହିଲେ ଏମିତି କାହିଁକି
ইউকন সত্য কথা বলিও নি খরাপ কথা কইবি খরাপ কথা কইবি তবে আমি পুরো ভদ্র ভাইকে মু খারাপ কথা কইবি খালি মু কথা থেকে শুনিবি তুই আছো আরে সে জানা বড় জিনিস আমি তুই বহুত দিনের ইচ্ছা আছে তুই জিনিস তুই জিনিস কাই আকি বলতো মু তো সে জিনিস তো কে তুই আকি বল আকি বল যা মা আকি ভাই কিছু বল করি পারিনি সাথে রই যা এই সত্য বাবা করতে বলে রামচন্দ্র 14 বর্ষ বনবাস চাইছিলে এই সত্য বাবা করতে বলে হরিও পাই ঝিଅକୁ পছপটু সাপ মারଥିଲା হরিও ভাই সিও কোটি কামুতিলা পছপটু আরে সাপ বাবা কামে কথা মানে আকি বল করি বল বল পড়ছে আকি বলতো বল করি আকি বলতো এই হেলে দিকে আসতে শুনি মা চল তুই